ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳେ ମୁଁ ଜଲ୍ଦି ଜଲ୍ଦି ଉଠି ଯାଇଥିଲି। ଠାକୁର ପୂଜା ସାରି ମୁଁ ବ୍ରେକଫାଷ୍ଟ ବନେଇଲି। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରି ମୁଁ ରେଡ଼ି ହେଇଯାଇଥିଲି, ଯେହେତୁ ଆଜି ମୋର ଟ୍ରେନିଂ ଥିଲା। କିଛି ଜଣ କୁହନ୍ତି ଟ୍ରେନିଂ ବହୁତ ବୋରିଂ ଲାଗେ, କିନ୍ତୁ ମୁଁ ଟ୍ରେନିଂ ଦିନମାନଙ୍କରେ ବହୁତ ଏକ୍ସାଇଟେଡ଼୍ ଥାଏ, କାହିଁକି ନା ଟ୍ରେନିଂରେ ମୁଁ କିଛି ଶିଖିକି ଆସିବି ଆଉ ସେଇଟା ମୋ ପିଲାମାନଙ୍କୁ ମୁଁ ଶିଖେଇବି। ଏଇଟା ତ ଟିଚର ମାନଙ୍କର ଲାଇଫ୍ ଲଙ୍ଗ ପ୍ରୋସେସ୍, କିଛି ଶିଖିବା ଆଉ କିଛି ଶିଖେଇବା। ତା ଭିତରେ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି। ଟ୍ରେନିଂ ସେଣ୍ଟର ମୋ ରୁମ୍ରୁ ଆପ୍ରୋକ୍ସିମେଟଲି 8 କିଲୋମିଟର ଥିଲା, ତ 15-20 ମିନିଟ୍ ଲାଗିଥିଲା ମୋତେ ପହଞ୍ଚିବାକୁ। ପହଞ୍ଚିକି ଗୋଟେ ଏନର୍ଜି ଡ୍ରିଙ୍କସ୍ ପିଇଥିଲି। ତାପରେ ପହଞ୍ଚି ଯାଇଥିଲି ମୋ ଟ୍ରେନିଂ ସେଣ୍ଟରରେ। ପହଞ୍ଚୁ ପହଞ୍ଚୁ ଦେଖା ହେଇଥିଲି କିଛି ଚିହ୍ନା ଆଉ କିଛି ଅଚିହ୍ନା ଟିଚରମାନଙ୍କ ସହ। ତାପରେ ଏଣ୍ଟ୍ରି କରିଥିଲୁ ଆମକୁ ଯୋଉ ରୁମ୍ ଟ୍ରେନିଂ ପାଇଁ ଏଲଟ୍ କରାଯାଇଥିଲା। ପ୍ରଥମେ ମା ତାରିଣୀଙ୍କ ପାଖରେ ପୂଜା କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଟ୍ରେନିଂରେ ସମସ୍ତେ ପାର୍ଟିସିପେସନ କରୁଥିଲେ। ସମସ୍ତଙ୍କୁ ନିଜର ମତାମତ ରଖିବାର ସୁଯୋଗ ମିଳିଥିଲା। ତାପରେ ଟି ବ୍ରେକ୍ ହେଇଥିଲା। ଟି ବ୍ରେକ୍ ପରେ ଟ୍ରେନର ମାନେ ପୁଣି ଥରେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଷ୍ଟଡି ରିଲେଟେଡ୍ କିଛି ବୁକ୍ସ ମଧ୍ୟ ଆମକୁ ପ୍ରୋଭାଇଡ କରିଥିଲେ। ତାପରେ ହେଇଥିଲା ଲଞ୍ଚ ବ୍ରେକ୍ ର ଟାଇମ୍। ସମସ୍ତେ ମିଶିକି ଆମେ ଲଞ୍ଚ କରିଥିଲୁ। ସେଣ୍ଟରରେ ଆମ ପାଇଁ ଲଞ୍ଚର ବ୍ୟବସ୍ଥା ହୋଇଥିଲା। ଲଞ୍ଚ ପରେ ପୁଣି ଥରେ ଟ୍ରେନିଂ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ଟ୍ରେନିଂ ପ୍ରୋଗ୍ରାମକୁ ବୋରିଂ ନ କରିବା ପାଇଁ କିଛି ସମୟ ପାଇଁ ଅନ୍ତାକ୍ଷରୀ କରାଯାଇଥିଲା। ସମସ୍ତେ ବି ପାର୍ଟିସିପେସନ କରିଥିଲେ। ତାପରେ ଆଜିର ଟ୍ରେନିଂ ପ୍ରୋଗ୍ରାମକୁ ଏଣ୍ଡ କରି ସମସ୍ତେ ରିଟର୍ନ କରିଥିଲୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।